ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ସ୍ତ୍ରୀର ଗୋଲାମ ଗପର ଦ୍ୱିତୀୟ ଭାଗକୁ ଆଲୋଚନା କରିବା। ମହାରାଣୀ ଉର୍ବଶୀଙ୍କ କଥା ରକ୍ଷା କରି ମହାରାଜା ବିକ୍ରମକେଶରୀ ତାଙ୍କ ରାଜ୍ୟର ଏକ ବିରାଟ ପଡ଼ିଆରେ ଏକ ବିଶାଳ ଜନସମାଗମର ଆୟୋଜନ କଲେ। ମହାମନ୍ତ୍ରୀଙ୍କ ମାଧ୍ୟମରେ ରାଜା ରାଜ୍ୟରେ ଘୋଷଣା କରାଇଦେଲେ, ରାଜ୍ୟର ସମସ୍ତ ବିବାହିତ ପୁରୁଷ ଏହି ଜନସମାଗମକୁ ଆସିବାକୁ ବାଧ୍ୟ। ରାଜାଙ୍କର ଆଦେଶ ମାନି ସମସ୍ତ ବିବାହିତ ପୁରୁଷ ଉକ୍ତ ଜନସମାଗମରେ ଯୋଗ ଦେଲେ। ରାଜା ନିଜେ ସଭାସ୍ଥଳରେ ଉପସ୍ଥିତ ହୋଇ ଜଣ ଜଣ କରି ସମସ୍ତଙ୍କୁ ପଚାରିଲେ, ତୁମେ କ'ଣ ତୁମର ସ୍ତ୍ରୀ କଥାରେ ପରିଚାଳିତ ହୁଅ? ସମସ୍ତେ ଉତ୍ତର ଦେଲେ, ମହାରାଜ, ଆମ୍ଭେ ଯଦି ଆମ ପତ୍ନୀଙ୍କ କଥା ନ ମାନିବୁ, ତେବେ ସେ କ'ଣ ଆମକୁ ଭଲ ପାଇବେ? ଯଦି ସ୍ତ୍ରୀ ସ୍ୱାମୀକୁ ଭଲ ନ ପାଇବେ, ତେବେ ଘରେ ଅଶାନ୍ତି ସୃଷ୍ଟି ହେବ। ତେଣୁ ଆମେ ଆମର ପତ୍ନୀଙ୍କ କଥା ମାନି କାର୍ଯ୍ୟ କରୁ। ଏ କଥା ଶୁଣି ମହାରାଜ ବିକ୍ରମକେଶରୀ ଅତ୍ୟନ୍ତ ଖୁସି ହୋଇଗଲେ। ସେ ମନେ ମନେ ଭାବିଲେ, ଆରେ ମୁଁ ଏକା ସ୍ତ୍ରୀର ଗୋଲାମ କରୁନି, ମୋ ରାଜ୍ୟର ତଥା ବିଶ୍ୱର ସମସ୍ତ ବିବାହିତ ପୁରୁଷ ସ୍ତ୍ରୀର ଗୋଲାମ କରନ୍ତି। ଏହା ବୋଧହୁଏ ବିଧିର ବିଧାନ। ଏହାପରେ ରାଜା ବିକ୍ରମକେଶରୀ ଜନସମାବେଶରେ ଉପସ୍ଥିତ ଥିବା ସମସ୍ତ ବିବାହିତ ପୁରୁଷମାନଙ୍କୁ ଗୋଟିଏ ଲେଖାଏଁ କୁକୁଡ଼ା ଅଣ୍ଡା ପୁରସ୍କାର ସ୍ୱରୂପ ପ୍ରଦାନ କଲେ। ସମସ୍ତ ଜନସାଧାରଣ ଅତ୍ୟନ୍ତ ଖୁସିର ସହିତ ଗୋଟିଏ ଗୋଟିଏ କୁକୁଡ଼ା ଅଣ୍ଡା ଧରି ଘରକୁ ଫେରିଲେ। ସମସ୍ତେ ଘରକୁ ଫେରିବା ପରେ ପଡ଼ିଆରେ ଆଉ ଜଣେ ଭଦ୍ରଲୋକ ବାକି ରହିଗଲେ। ରାଜା ଉକ୍ତ ଭଦ୍ରଲୋକକୁ ସମାନ ପ୍ରଶ୍ନ ପଚାରିଲେ। ସେ ଲୋକଟିର ନାମ ଥିଲା ରମାକାନ୍ତ। ଦର୍ଶକ ବନ୍ଧୁ, ରମାକାନ୍ତ ବାବୁ ମହାରାଜକୁ କି ଉତ୍ତର ଦେଲେ, ତାହା ସ୍ତ୍ରୀର ଗୋଲାମ ଗପର ତୃତୀୟ ଭାଗରେ ଆମେ ଶୁଣିବା। ଏମିତିକା ଗପ ଶୁଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର ଗୋଟିଏ ନିଶ୍ଚୟ ଦେବେ। ଜୟ ଜଗନ୍ନାଥ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।